ଉପରେ ଶୋଇଥିଲେ ସ୍ୱାମୀ ସ୍ତ୍ରୀ, ତଳେ ଶୋଇଥିଲା ବାଘ। ଅଧରାତିରେ ବାଘ ମାରିଲା ଝାମ୍ପ, ଉଭୟ ଥରିଲେ ସ୍ୱାମୀ ସ୍ତ୍ରୀ, ବଞ୍ଚାଉ ବଞ୍ଚାଉ କରିଲେ ଚିତ୍କାର। ଫସଲ ଜଗିବା ପାଇଁ ଯାଇଥିଲେ ସ୍ୱାମୀ ସ୍ତ୍ରୀ, ମଞ୍ଚ ମାରି ରାତିରେ ପଶୁମାନଙ୍କ କବଳରୁ ଫସଲ ଜଗିବା ପାଇଁ ରାତି ସାରା କ୍ଷେତରେ ମଞ୍ଚ ମାରି ଉପରେ ଶୋଇଥିଲେ। ହେଲେ ଏହାପରେ ଯାହା ଘଟିଥିଲା ତାହା ସମସ୍ତଙ୍କ ହୋସ୍ ଉଡ଼ାଇ ଦେଇଛି। ରାତି ସାରା ମଞ୍ଚ ଉପରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ତଳେ ଶୋଇଥିଲା ମଣିଷଖିଆ ବାଘ। ଅଧରାତିରେ ମଣିଷର ମାଂସର ବାସ୍ନା ପାଇ ବାଘ ହୋଇଯାଇଥିଲା ପାଗଳ ଭଳି। ରାତି ଅଧରେ ବାଘ ଗର୍ଜନ କରିବାକୁ ଲାଗିଥିଲା, ଆଉ ବାଘର ଗର୍ଜନ ଶୁଣି ଉଭୟ ସ୍ୱାମୀ ସ୍ତ୍ରୀ ଥରିବାକୁ ଲାଗିଲେ। ଏବେ ଚାରିଆଡ଼େ ବାଘ ଆତଙ୍କ ଖେଳାଉଥିବା ବେଳେ କିପରି ଗାଈ ଗୋରୁଙ୍କୁ ମାରି ଖାଇଦେଉଛି ତାହା ସେମାନଙ୍କର ମନେ ପଡ଼ିଥିଲା, ଆଉ ଏହାପରେ ଦମ୍ପତି ପାଟି କରି ଚିତ୍କାର କରିଥିଲେ। ପାଟି ଶୁଣି ଗାଁ ଲୋକେ ଆସିବାରୁ ବାଘ କୁଆଡ଼େ ଚାଲିଯାଇଥିଲା। ମଞ୍ଚ ତଳେ ବାଘର ପାଦ ଚିହ୍ନ ପଡ଼ିଥିଲା। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସ୍ପଦର ପଞ୍ଚାୟତ ଡିମ୍ବିରି ପଙ୍କଳ ଗାଁରେ। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି ଲୋକଙ୍କୁ ସତର୍କ କରାଇବାକୁ ରହିଛି। ସୂଚନା ମିଳିଛି ଏହା ଏକ କଲରାପତରିଆ ବାଘ ବୋଲି ଅନୁମାନ କରାଯାଉଥିବା ବେଳେ ଅନ୍ୟପକ୍ଷରେ ବାଘ ଭୟରେ ଗ୍ରାମବାସୀ ବାହାରକୁ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି, ଆଉ ବାଘ ଏବେ ଲୋକଙ୍କ ଆଖିର ନିଦ ହଜାଇ ଦେଇଛି। ରିପୋର୍ଟ ନିରପେକ୍ଷ।